ଦାରୁ ହେଲେ ହଉ ପଛେ, ଚଳନ୍ତି ଠାକୁର ପରା ସିଏ। ଦାରୁ ହେଲେ ହଉ ପଛେ, ଚଳନ୍ତି ଠାକୁର ପରା ସିଏ। ପାଇଯାଏ ମୁକ୍ତି ସିଏ, ବୁଝିଗଲା ପରେ ତାକୁ ଯିଏ। ଦର୍ଶକ ବନ୍ଧୁ, ଆମ ଆରାଧ୍ୟ, ଆମ ପ୍ରାଣ, ଆମ ଇହକାଳ ପରକାଳର ଦେବତା, ଆମ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି, ଆମ ହୃଦୟର ରାଜା ହେଉଛନ୍ତି ସେ ଜଗତର ନାଥ, ଅନାଥର ନାଥ ଶ୍ରୀ ଜଗନ୍ନାଥ ମହାବାହୁ। ତାଙ୍କୁ ଥରେ ଦେଖିଦେଲେ କୋଟି କୋଟି ଜନ୍ମର ପାପ କ୍ଷୟ ହୋଇଯାଏ, ମନରେ ଥିବା ସମସ୍ତ କ୍ଷୁଧା ମେଣ୍ଟିଯାଏ। ଆମ ସମସ୍ତଙ୍କର ପ୍ରିୟର ଠାକୁର ଆମ ଜଗନ୍ନାଥ ପ୍ରଭୁ। କିଏ ତାଙ୍କୁ ଜଗା ଡାକେ ତ ଆଉ କିଏ କାଳିଆ, ସେଭଳି ଆଉ କିଏ ଶ୍ରଦ୍ଧାରେ ମଣିମା ଡାକେ ତ ଆଉ କିଏ ମହାବାହୁ। ତାଙ୍କ ରୂପ ଯେମିତି ଅନେକ, ସେମିତି ତାଙ୍କ ନାମ ମଧ୍ୟ ଅସଂଖ୍ୟ। ଭକ୍ତ ଯେଉଁ ନାମରେ ତାଙ୍କୁ ଡାକେ, ମହାବାହୁ ସେହି ଭାବେ ତାଙ୍କୁ ଦର୍ଶନ ଦିଅନ୍ତି ବା ଭକ୍ତର ଗୁହାରି ଶୁଣନ୍ତି। ଦର୍ଶକ ବନ୍ଧୁ, ଆମ ଦିନର ଆରମ୍ଭ ଜୟ ଜଗନ୍ନାଥ ଡାକରୁ ହୋଇଥାଏ ଆଉ ଶେଷ ମଧ୍ୟ ହୋଇଥାଏ ସେଇ ଜୟ ଜଗନ୍ନାଥ ଡାକରେ। ଯେମିତି ସବୁ ସମସ୍ୟାର ସମାଧାନ କେବଳ ଏଇ ଗୋଟିଏ ନାମରେ ଥାଏ। ଯେତେ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ଅବା ଗରିବ, ସଭିଙ୍କ ଡାକ ସେ ଶୁଣନ୍ତି। ଭକ୍ତ ଯେତେବେଳେ ଦୁଇ ହାତ ଟେକି ଜୟ ଜଗନ୍ନାଥ ଡାକି ଦିଅନ୍ତି, ଜଗା ତାଙ୍କ ସବୁ ଦୁଃଖକୁ ନିଜର କରିଦିଅନ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ଗୋଟିଏ ସତ ହେଉଛି ଅନାଥର ନାଥ ଶ୍ରୀ ଜଗନ୍ନାଥ। ଭାରତରେ ଚାରିଧାମ ମଧ୍ୟରେ ଶ୍ରୀକ୍ଷେତ୍ର ପୁରୀଧାମ ହେଉଛି ଅନ୍ୟତମ ଏବଂ ସର୍ବଶ୍ରେଷ୍ଠ। ଥରେ ଶ୍ରୀକ୍ଷେତ୍ର ଧାମରେ ପାଦ ପଡ଼ିଲେ କୋଟି ଜନ୍ମର ପାପ ନଷ୍ଟ ହୋଇଯାଏ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଦାରୁ ଦେବତାଙ୍କ ଭିଡ଼ିଓ ଦେଖୁଛନ୍ତି, କେବଳ ଏ ଗୋଟିଏ ଭିଡ଼ିଓ ନୁହେଁ, ଏମିତି ଅନେକ ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲେ ଏବଂ ଯିଏ ଦେଖେ ସେ ଲାଇକ୍ କରିବା ସହ ଭକ୍ତି ଭାବର ସହ ପ୍ରତିକ୍ରିୟା ବାକ୍ସରେ ଜୟ ଜଗନ୍ନାଥ ଲେଖିଥାନ୍ତି। ଭାଇରାଲ ହେଉଥିବା ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଗୋଟେ ଗ୍ରାମରେ ସାହିଜାତ ହେଉଛି ଏବଂ ସେହି ସାହିଜାତରେ ଜଣେ ସାଧାରଣ ବ୍ୟକ୍ତି ସ୍ୱୟଂ ଭଗବାନ ଜଗନ୍ନାଥଙ୍କ ବେଶ ଧାରଣ କରି ଏମିତି ନୃତ୍ୟ କରୁଛନ୍ତି, ଯେମିତି ଲାଗୁଛି ସତେ ଯେମିତି ସ୍ୱୟଂ ଜଗନ୍ନାଥ ମହାବାହୁ ପୃଥିବୀ ପୃଷ୍ଠରେ ଆସି ନୃତ୍ୟ କରୁଛନ୍ତି। ଯିଏ ଦେଖୁଛି ଭାବବିହ୍ୱଳ ହୋଇ ନିଜ ଆଖିର ଲୋତକକୁ ରୋକିପାରୁନି। ଆପଣ ନିଜେ ଜାଣିଥିବେ କିମ୍ବା ଅନ୍ୟଙ୍କଠୁ ମଧ୍ୟ ଶୁଣିଥିବେ, ଆମେ ଯେତେବେଳେ ଶ୍ରୀମନ୍ଦିର ଯାଉ ମନରେ ଅନେକ ଅଭିଯୋଗ ନେଇ ଯାଉ, ଠାକୁରଙ୍କୁ ଏୟା କହିବି ସେୟା କହିବି। କିନ୍ତୁ ଯେତେବେଳେ ତାର ଦୁଇ ଆଖି ସହ ଆମ ଆଖି ମିଶିଯାଏ, ସେତେବେଳେ କେବଳ ଧାର ଧାର ହୋଇ ଲୋତକ ବାହାରି ଆସେ ଆଉ ଆମେ କିଛି ସମୟ ପାଇଁ ପଛେ ହେଉ ନିଜକୁ ସମ୍ପୂର୍ଣ୍ଣ ଭୁଲି ତାରି ମାୟାରେ ମୋହିତ ହୋଇଯାଉ। ଦର୍ଶକ ବନ୍ଧୁ, ମଣିମାଙ୍କ ବିଷୟରେ ଆମେ ମୂଢ଼ ଅବା ଅଧିକ କ'ଣ କହିପାରିବା? ତାର ଲୀଳା ଅପାର, ତାର କରୁଣା ଅନନ୍ୟ। ଏମିତି ସଂସାର ଉପରେ ସର୍ବଦା ନିଜ ଛତ୍ରଛାୟା ଘୋଡ଼େଇ ରଖିଥାଉ। ଦାସିଆ ବାଉରୀ ଭଳି ଭକ୍ତ ନହେଲେ ନାହିଁ, ତାର ଶରଧା ବାଲିର କୋଟି କୋଟି କଣିକା ମଧ୍ୟରେ ଆମକୁ ଟିକିଏ ସ୍ଥାନ ଦେଉ, ଏତିକି ବିନତି। ଖବର ଲେଖା ହେଲା ବେଳକୁ ଲକ୍ଷ ଲକ୍ଷ ଲୋକ ଭିଡ଼ିଓଟିକୁ ପସନ୍ଦ କରିଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଜୟ ଜଗନ୍ନାଥ ବୋଲି ପ୍ରତିକ୍ରିୟା ବାକ୍ସରେ ଲେଖିଛନ୍ତି। ଦାରୁ ହେଲେ ହଉ ପଛେ, ଚଳନ୍ତି ଠାକୁର ପରା ସିଏ।